ବାଟ ବଣା ଷଡ଼ଯନ୍ତ୍ର ମୁଁ କାହିଁକି ଏ କଥା କହୁଛି ଯେ ମହାଲିଙ୍ଗର ବହୁ ଚର୍ଚ୍ଚିତ ଏବଂ ବଲାଙ୍ଗୀର କଳାହାଣ୍ଡିରେ ଯେଉଁ ଘଟଣା ଘଟିଛି, କଳାହାଣ୍ଡିରେ ବଲାଙ୍ଗୀରର ଝିଅ ଇଏ ମମିତା ଏବଂ ଏଇ ଯେଉଁ କ୍ୟାରେକ୍ଟର ଏଠି ଆପଣ ଦେଖୁଛନ୍ତି, ଏଇ କ୍ୟାରେକ୍ଟରଙ୍କ ଭିତରେ ବୁଲୁଛି ପୁରା ଷଡ଼ଯନ୍ତ୍ର ଯାହା କରାଯାଇଥିଲା ଏବଂ ତାକୁ ଏବେ ବାଟ ବଣା। ଏଇଥିପାଇଁ ଆମେ କହୁଛୁ ଯେ ଯେଉଁ ଷଡ଼ଯନ୍ତ୍ର ହେଇଥିଲା ସେଇଟା ଧୀରେ ଧୀରେ ଫେଲ୍ ହେବାକୁ ଲାଗୁଛି। ଏଇଥିପାଇଁ ଯେ ଅଡ଼ିଓ ସାମ୍ନାକୁ ଆସୁଛି ଏବଂ ବିଭିନ୍ନ ଅଭିଯୋଗ ଆସୁଛି ଯେଉଁଟା ଏଇଆ ଇସାରା କରୁଛି ଯେ ମହାଲିଙ୍ଗ କଲେଜରେ ସେକ୍ସ ରାକେଟ୍ ଚାଲିଥିଲା କି, ଏବଂ ପୁରା ତଦନ୍ତ ପ୍ରକ୍ରିୟା ଏବେ ସନ୍ଦେହ ଘେରରେ। ଏଇଥିପାଇଁ ଯେ ୟେସ୍ ବସ୍ କହିକି ବଲାଙ୍ଗୀର ପୁଲିସ କ୍ୟାପ୍ଟେନଙ୍କ ସୁରକ୍ଷା ପାଇଁ ଇଏ ଷଡ଼ଯନ୍ତ୍ର କରିଛି କି, ଏଇ କ୍ୟାରେକ୍ଟର ଇଏ ମମିତା, ଗୋବିନ୍ଦ ସାହୁ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ମନ୍ତ୍ରୀ ପ୍ରତାପ ଜେନା ଏବଂ DIG ଦୀପକ କୁମାର। ଏବଂ DIG କହିଲେ ଯେ ଏକ୍ସଟ୍ରା ମାରିଟାଲ ଆଫେୟାର୍ସ କାଳେ ପ୍ରଘଟ ହୋଇଯିବ, ସେଇଥିପାଇଁ ମମିତାକୁ ହତ୍ୟା କଲେ ଗୋବିନ୍ଦ। କିନ୍ତୁ ଏଠି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ସେଠିକି ଯାଉଥିଲେ ଏବଂ ରାତ୍ରିଯାପନ କରୁଥିଲେ, ଶାରୀରିକ ସମ୍ପର୍କ ରଖୁଥିଲେ, ଇଏ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ମମିତାଙ୍କ ବାପା। ଏବଂ କ୍ୟାପ୍ଟେନ ମିଶ୍ର କହୁଛନ୍ତି ଯେ ମୁଁ କିଏ କଲେଜକୁ ଗଲେ ଆମକୁ ୟଙ୍ଗ ଫିଲ୍ ହୁଏ। ଏଠି ଅଡ଼ିଓ କହୁଛି ଯେ ଗୋବିନ୍ଦ ସାହୁ ଡକାଉଥିଲେ ଝିଅମାନଙ୍କୁ, କହୁଥିଲେ ମାର୍କ ବଢ଼େଇବୁ କି, ଯେଉଁମାନେ ରାଜି ହେଉଥିଲେ ତାଙ୍କୁ ଧନ୍ଦାରେ ଲଗାଉଥିଲେ। ଇଏ ସାଙ୍ଘାତିକ କଥା, ତଦନ୍ତ ପ୍ରକ୍ରିୟାକୁ ନେଇକି ସନ୍ଦେହ ଏବଂ ଯେଉଁ ଷଡ଼ଯନ୍ତ୍ର ହୋଇଥିଲା, ଚାରିଦିନର ଆତିଥ୍ୟ କାହିଁକି ଚାରିଦିନ ପର୍ଯ୍ୟନ୍ତ ରଖାଗଲା, କାହିଁକି ଇନଫର୍ମେସନ୍ ମିଳିପାରିଲାନି, ଇଏ ସବୁକୁ ନେଇକି ପ୍ରଶ୍ନ ଆସୁଛି। ଆଉ ସେଇଥିପାଇଁ ବାଟ ବଡ଼ା ଷଡ଼ଯନ୍ତ୍ର, ଯେଉଁ ଷଡ଼ଯନ୍ତ୍ର କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଆଉ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ହେଇଥିଲା କି, ସେଇ ଷଡ଼ଯନ୍ତ୍ର ଏବେ ବାଟ ବଣା ହୋଇଯାଉଛି ଏବଂ ସତ ସାମ୍ନାକୁ ଆସିବ ଏବଂ ଛାତ୍ରଛାତ୍ରୀମାନେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି।